ସୁଜାତା ନାୟକ ଆମେ ତପମନ ଲେନ୍ ବସ୍ତିରୁ ଆସିଛୁ ଆମେ ସଂକୀର୍ତ୍ତନ ମଣ୍ଡଳୀ ଆମେ ଆସିଥିଲୁ ସାର୍ଙ୍କୁ ଭେଟିବା ପାଇଁ ସାର୍ ଆମକୁ ଏହି ପ୍ରାଇଜ୍ଟା ଦେଇଛନ୍ତି ଆଉ ଏତିକି ଅନୁରୋଧ ଆମ ଗ୍ରୁପ୍ଟାକୁ ସାର୍ ଟିକେ ଲକ୍ଷ୍ୟ ରଖିଥିବେ ଆମ ସଂକୀର୍ତ୍ତନ ମଣ୍ଡଳୀ ସବୁବେଳେ ଓଡ଼ିଶା ପାଇଁ ସବୁକିଛି ନାଁ ଆଉ ଅର୍ଜନ କରିଆସୁଛି ଆଉ ଆମ ଗ୍ରୁପ୍ ଏମିତି ବି ଓଡ଼ିଶାରେ ବହୁତ କିଛି ଗ୍ରୁପ୍ ଅଛି ସବୁ ସଂକୀର୍ତ୍ତନ ମଣ୍ଡଳୀ କି ସବୁ ଗ୍ରୁପ୍କୁ ସାର୍ ଆଉ ଓଡ଼ିଶାବାସୀ ସମସ୍ତେ ଆମ ଗ୍ରୁପ୍କୁ ନେଇଥିଲେ ସମସ୍ତେ ଉପକୃତ ହେବେ। ସମ୍ମୁଖ ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ଓଡ଼ିଶାରେ ଗୋଟେ ସାଂସ୍କୃତିକ ବାତାବରଣ ନୂତନ ନବ ବାତାବରଣ ସୃଷ୍ଟି ହୋଇଛି। ପ୍ରତ୍ୟେକ ମନ୍ଦିରର ମନ୍ଦିରର ରୂପ ରୂପାନ୍ତରିତ ହୋଇଛି, ବଦଳିଛି। ଯେଉଁ ମନ୍ଦିର ଥିଲା ଜଗନ୍ନାଥ ମନ୍ଦିର, ଯିଏ ଦୁଇ ବର୍ଷ ତଳେ ଦେଖିଥିଲା ସେ ଆଜି ଜଗନ୍ନାଥ ମନ୍ଦିର ଚିହ୍ନିପାରିବ ନାହିଁ, ଯିଏ ଦୁଇ ବର୍ଷ ତଳେ ସମଲେଇ ମନ୍ଦିର ଦେଖିଲା ସେ ସମଲେଇ ମନ୍ଦିର ଚିହ୍ନିପାରିବ ନାହିଁ। ସବୁ ଧର୍ମାନୁଷ୍ଠାନ ଭିତରେ ସବୁ ଧର୍ମାନୁଷ୍ଠାନ ଆଜି ହସୁଛି। ତାର ଗୋଟିଏ କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗଦର୍ଶନରେ ଯିଏ ଆର ସାରଥୀ ସାଜି କରୁଛନ୍ତି, ସେ ହେଲେ 5 ଟି ସଚିବ ମାନ୍ୟବର ଶ୍ରୀଯୁକ୍ତ ଆମର ବିକେ ପାଣ୍ଡିଆନ ମହୋଦୟ। ବିକେ ପାଣ୍ଡିଆନ ମହୋଦୟଙ୍କର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଗୋଟେ ସଂଗଠନ ଗଢ଼ିଛୁ। ସଂଗଠନର ପରିଭାଷା ଏଇଆ ଯେ ପ୍ରତି ବ୍ଲକ ପ୍ରତି ଜିଲ୍ଲାରେ ଆମର ଲୋକ, ପ୍ରତି ବ୍ଲକରେ ଲୋକ, ପ୍ରତି ଜିପିରେ ଲୋକ ଏବଂ ପ୍ରତି ଗାଁରେ ଜଣେ ଜଣେ ଲୋକ ଅଛନ୍ତି, ସେ ହେଲା ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସମୁଖ। ଇଏ ମୋର ବନ୍ଧୁମାନେ, ଇଏ ଯେଉଁମାନେ ଆଜି ଆସୁଛନ୍ତି ମାଲକାନଗିରିରୁ ମୟୂରଭଞ୍ଜ, ଆଜି ଦେଖାଇ କହିଲୁ ଯେ ଏ ଯେଉଁ ନବ ଉତ୍ତରଣ ହେଇଛି, ଆମେ ଯେଉଁଦିନ ମିଶିଥିଲୁ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଏଭ୍ରି ଓଡ଼ିଆ ଇଜ୍ ଆନ୍ ଆର୍ଟିଷ୍ଟ, ଏବଂ ସେହି କଳାକାରମାନଙ୍କର ଏ ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ କବି କଳାକାର ଲେଖକ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ ବଢ଼େଇକି ନେଇ ଚାଲିଛନ୍ତି, ତାକୁ ଆମେମାନେ ଆପଣଙ୍କ ପାର୍ଶ୍ୱରେ ଗୁଣ୍ଡୁଚିମୁତା ସୈନିକ ପରି କାର୍ଯ୍ୟକ୍ରମ କାମ କରି ଆକୁ ସଫଳ କାମ କରାଇବୁ।